ସବୁଜ ସାମ୍ରାଜ୍ୟର ସମ୍ରାଟ। ଭିନ୍ନ ଏକ ପୃଥିବୀର ଅଲଗା ମଣିଷଟିଏ। ତା ସାମ୍ରାଜ୍ୟରେ କେତୋଟି ଚରିତ୍ରକୁ ନେଇ ସେ ସମ୍ରାଟ, ସେ ସ୍ରଷ୍ଟା, ସେ ବ୍ରହ୍ମା, ସେ ବିଷ୍ଣୁ, ସେ ମହେଶ୍ୱର। ତା ଗ୍ରୀନ୍ ରୁମ୍ରେ ସମସ୍ତ ଚରିତ୍ର ରଙ୍ଗ ତୁଳିର ସ୍ପର୍ଶ ପାଇ ହୁଅନ୍ତି ଜୀବନ୍ତ, ହସି ହସାନ୍ତି, କାନ୍ଦି କନ୍ଦାନ୍ତି, ଅଭିନୟ କରିଯାଆନ୍ତି ସ୍ୱପ୍ନଭରା ରଙ୍ଗୀନ ରଙ୍ଗମଞ୍ଚରେ। ଚିର ସବୁଜ ଚିରସ୍ରୋତା ନଦ ନଦୀ, ଫଳପ୍ରସୂତା ପୃଥିବୀ ନିଜର ଅସ୍ତିତ୍ୱକୁ ଭୁଲିଯାଇ କେତୋଟି ମୁହୂର୍ତ୍ତ ପାଇଁ ମନପକ୍ଷୀ ଡେଣା ମେଲି ଉଡ଼ିଯାଏ ସାଗର, ପର୍ବତ, ଗିରି, ଗୁହା, ଗୁମ୍ଫା ଡେଇଁ ଡେଇଁ। କଳାର ଶକ୍ତ ଧକ୍କାରେ ଭୁଲିଯାଏ ହିତାହିତ, ସମୟ, କାଳ ଓ ପାତ୍ର। ନିଜର ଭିତରୁ ସାଉଁଟି ନିଏ ଶବ୍ଦର ସମ୍ଭାର, ସାଉଁଟି ନିଏ ସେ ଗହନ ମନର ମାନସୀ କନ୍ୟାକୁ। ଟିକି ଟିକି ଅଡ଼ୁଆ ସୂତା ଖିଅରୁ କଥା ହୁଏ ପ୍ରକୃତି ସାଥିରେ। ସୌନ୍ଦର୍ଯ୍ୟ ପ୍ରକାଶ ପାଏ ତା ଆଖି କୋଣରୁ। କବିର ଶବ୍ଦ ମାଡ଼ ଖାଇ ଲୁଚିଯାଏ ହାଇଡ୍ରୋଜେନ୍ ବମ୍। ସାଗର ଶୁଖିଯାଏ, ମରୁଭୂମି ହସି ଉଠେ। ଫୁଲ ଫଳ କୂଳେ ଧରି ସମସ୍ତେ ମଥାନତ କବିର ଭାବନା ଦୁଆରେ, କବିର ଭାବନା ଦୁଆରେ, କବିର ଭାବନା ଦୁଆରେ।